ଯେ ଆମର ପଦ୍ମପୁର ଆସିବାର ଗୋଟିଏ ମକସଦ ଆଜ୍ଞା, ଏ ସରକାର ଓଡ଼ିଶାରୁ ହଟିବା ଦରକାର। ନରହତ୍ୟାକାରୀ ମନ୍ତ୍ରୀ, ନରହତ୍ୟାକାରୀ ବିଧାୟକ, ଆମର ଯିଏ ଲୋକାଲ ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ସିଏ ନିଶା ଆଉ ପେଶା ଦୁଇଟା ଯାକରେ ସବୁବେଳେ ବୁଡ଼ିକି ରହୁଛନ୍ତି। ସେମାନେ ନା ଲୋକଙ୍କ କଥା କିଛି ବୁଝୁଛନ୍ତି, ନା ଲୋକଙ୍କୁ କୌଣସି ନ୍ୟାୟ ଦେଉଛନ୍ତି। ପଦ୍ମପୁର ନିର୍ବାଚନରେ ଯେଉଁ ଯେଉଁ ହତ୍ୟାକାରୀମାନେ ଆପଣ ଦେଖନ୍ତୁ, ମମିତା ମେହରର ହତ୍ୟାକାରୀ ଯିଏ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପ୍ରଚାର କରୁଛନ୍ତି। ଆଜ୍ଞା, ଆମ ଘର ଜଗତସିଂହପୁର ପଙ୍କପାଳ, ମୋ ଭାଇକି ଆଜ୍ଞା 2016 ପୋଡ଼ିକିରି ହତ୍ୟା କଲେ। 6 ବର୍ଷ ଆଜ୍ଞା ଏ ସରକାରକୁ ନ୍ୟାୟ ମାଗି ମାଗି, ମୋ ଭାଇ ଏକ ମଦ ଦୋକାନରେ ସେଲ୍ସ ମ୍ୟାନେଜର ଥିଲା, ଘରେ ଶୋଇଥିବା ଅବସ୍ଥାରେ ତାକୁ ପୋଡ଼ିକିରି ହତ୍ୟା କଲେ 2 ଜଣ ଦୁର୍ବୃତ୍ତ, ଯାହାର କି CCTV ଫୁଟେଜ୍ ଅଛି। 6 ବର୍ଷ ପରେ ଯେତେବେଳେ ଆମକୁ ନ୍ୟାୟ ନ ମିଳିଲା, ମୋ ମାଆ ବିଧାନସଭାକୁ ଆସିଲା, ଏ ସରକାର ଗୋଟେ ଚଞ୍ଚକତା କରି ଆମ ସମସ୍ତଙ୍କୁ ନେଇକରି ଜେଲ୍ରେ ରଖିଥିଲା। ଆଜ୍ଞା, ମୋ ଭାଇର ଯିଏ ହତ୍ୟାକାରୀ ସିଏ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, କିନ୍ତୁ ଆମେ ତା ଦେହରେ 15 ଦିନ ଜେଲ୍ ଭୋଗିଲୁ ସପରିବାର। ଦ୍ୱିତୀୟ କଥା ହେଉଛି, ଆମର ପଦ୍ମପୁର ଆସିବାର ଗୋଟିଏ ମକସଦ ଆଜ୍ଞା, ଏ ସରକାର ଓଡ଼ିଶାରୁ ହଟିବା ଦରକାର। ନରହତ୍ୟାକାରୀ ମନ୍ତ୍ରୀ, ନରହତ୍ୟାକାରୀ ବିଧାୟକ, ଆମର ଯିଏ ଲୋକାଲ ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ସିଏ ନିଶା ଆଉ ପେଶା ଦୁଇଟା ଯାକରେ ସବୁବେଳେ ବୁଡ଼ିକି ରହୁଛନ୍ତି। ସେମାନେ ନା ଲୋକଙ୍କ କଥା କିଛି ବୁଝୁଛନ୍ତି, ନା ଲୋକଙ୍କୁ କୌଣସି ନ୍ୟାୟ ଦେଉଛନ୍ତି। ଏଠି ପଦ୍ମପୁରରେ ଯେତେବେଳେ ଉପନିର୍ବାଚନ ହେଉଛି, ଯେତେ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ପଦ୍ମପୁରର ସମସ୍ତେ ଆଜ୍ଞା ଜାଗି, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ସେଇ ଆମ ବିଧାୟକ ବି ସମ୍ବିତ ରାଉତରାୟ ହୁଅନ୍ତୁ, ଆମର ଗୋଟିଏ ଯେତେ ପୀଡ଼ିତ ପରିବାର ଅଛୁ ଗୋଟିଏ ନିଷ୍ପତ୍ତି ଆମେ ନେଇଛୁ। ଏ କଥାକୁ ନେଇ 30 ଜିଲ୍ଲାକୁ ଯିବୁ, 30 ଜିଲ୍ଲାର ଲୋକଙ୍କୁ ସଚେତନ କରାଇବୁ, ଏ ଦାଗି ସରକାରକୁ ଏଠୁ ହଟାନ୍ତୁ। ଯେମିତି ଧାମନଗରରେ ଉଠେଇକି ଫୋପାଡ଼ି ଦେଲେ 2024 ଏବଂ ଏ ପଦ୍ମପୁର ନିର୍ବାଚନରେ ଏ ନବୀନ ସରକାରକୁ ଏକ ଶକ୍ତ ଜାବଡ଼ା ହେଉ। ଏ ପଦ୍ମପୁରବାସୀଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଏମାନେ ଏତିକି ବେଳୁ ଚେତି ଯାଆନ୍ତୁ, ଯେଉଁ ଓକଟା ଆମେ ଭୋଗୁଛୁ ଆଗାମୀ ଦିନରେ ଏମାନେ ଆଉ ନ ଭୋଗନ୍ତୁ। ଗୋଟେ କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟବାସୀଙ୍କୁ, ଦୟାକରି ଏ ଦାଗି ମନ୍ତ୍ରୀ ନେତା ଯେଉଁ ସରକାର ରହିଲେଣି, ଇଏ ରାଜ୍ୟଟାକୁ ଟୋଟାଲି ଖାଇଯିବେ, ତେଣୁକରି ଏ ସରକାରକୁ ଏ ରାଜ୍ୟରୁ ଉଠେଇ ବାହାରକୁ ଫୋପାଡ଼ି ଦିଅନ୍ତୁ। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆପଣ ଯେଉଁ ଏ ଯେଉଁ ପ୍ରତିବାଦ କରୁଛନ୍ତି, ଏ ଗୋଟେ ଅଭିନବ ପ୍ରତିବାଦ, ଯେହେତୁ ଆପଣ 50 ଜଣ ରହିଛନ୍ତି ପୀଡ଼ିତ ପରିବାର, ତ ୟାର ପ୍ରଭାବ ପଦ୍ମପୁରରେ ପଡ଼ିବ ନିଶ୍ଚିନ୍ତ ଭାବରେ। ଲୋକ ଚେତିଲେଣି, ଧାମନଗରରେ ନବୀନ ବାବୁ ଟେଲର ଦେଖିଲେ, 2024 ଫିଲ୍ମ ଦେଖିବେ। ପଦ୍ମପୁରବାସୀଙ୍କୁ ଆମେ ବି ଅନୁରୋଧ କରୁଛୁ, ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଆମେ ଏହା ଅନୁରୋଧ କରୁଛୁ ଯେ ଏ ବିଜୁ ଜନତା ଦଳର ସରକାରରେ ଥିବା ସବୁଯାକ ହତ୍ୟାକାରୀ ମନ୍ତ୍ରୀଙ୍କୁ ମୋଟେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଦେଖନ୍ତୁ ଏବେ ପଦ୍ମପୁର ନିର୍ବାଚନରେ ଯେଉଁ ଯେଉଁ ହତ୍ୟାକାରୀମାନେ ଆପଣ ଦେଖନ୍ତୁ, ମମିତା ମେହରର ହତ୍ୟାକାରୀ ଯିଏ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପ୍ରଚାର କରୁଛନ୍ତି, ଆଉ ଆଜି ମଧ୍ୟ ଯିଏକି ରଞ୍ଜନ ଦାସ RTI କର୍ମୀ କେନ୍ଦ୍ରାପଡ଼ାର, ତା ବାପା ମାଆ 2 ଜଣ ଏବେ ରିସେଣ୍ଟ ମରିଛନ୍ତି, ତା ପୁଅଟିକୁ ମାରିଦେଲେ, ସେ ମୁଖ୍ୟ ହତ୍ୟାକାରୀ ଯିଏ ଅତନୁ ସବ୍ୟସାଚୀ ନାୟକ, ଯିଏ ଜଣେ ମିନିଷ୍ଟର, ସେ ଆଜି ମଧ୍ୟ ପ୍ରଚାର କରୁଛନ୍ତି ଯେ ସରକାରକୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ହାତ ଯୋଡ଼ିକିରି ନିବେଦନ କରୁଛୁ ପଦ୍ମପୁରବାସୀଙ୍କୁ। ମୋର ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବରେ ପଦ୍ମପୁରବାସୀ ଏ ବାବଦରେ ସଚେତନ ହେବେ, ଆଉ ବିଜୁ ଜନତା ଦଳ ସରକାରକୁ ବହିଷ୍କାର କରିବେ, ଆଉ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳ ସରକାର ନିହାତି ଭାବରେ ଧରାଶାୟୀ ହେବ ସାରା ରାଜ୍ୟରେ। ଏଇଟା ମୋର ଓଡ଼ିଶାବାସୀଙ୍କ ପାଖରୁ ଆଶା। ଆଜ୍ଞା, ଆଜି ଯେଉଁ ଶାସକ ବିଜୁ ଜନତା ଦଳର ଯେଉଁ ଗଣ୍ଡା ଗଣ୍ଡା ନରହତ୍ୟାକାରୀ ମନ୍ତ୍ରୀ ଏବଂ ବିଧାୟକ ସେମାନେ ଏଠି ଆଜି ଯେଉଁ ପଦ୍ମପୁରରେ ପ୍ରଚାର କରୁଛନ୍ତି, ସେମାନେ ଆପଣମାନେ ବୋଧେ ପଦ୍ମପୁରବାସୀ ଟୋଟାଲ ଜାଣିନାହାନ୍ତି ଆଜ୍ଞା, ଯେ ଯେଉଁ ମନ୍ତ୍ରୀମାନେ ଏଠିକି ଆସିଛନ୍ତି ସେ ସମସ୍ତ ମନ୍ତ୍ରୀ ବିଧାୟକମାନେ ହେଲେ ନରହତ୍ୟାକାରୀ ମନ୍ତ୍ରୀ। ଆପଣ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ମନ୍ତ୍ରୀ ଅରୁଣ ସାହୁ କଥା କୁହନ୍ତୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ କଥା କୁହନ୍ତୁ, ଯେଉଁ 4-5ଟି ମନ୍ତ୍ରୀ ଆସି ଏ ପଦ୍ମପୁରରେ ନିର୍ବାଚନ ଦାୟିତ୍ୱ ନେଇଛନ୍ତି ସେମାନେ ହେଲେ ନରହତ୍ୟାକାରୀ ମନ୍ତ୍ରୀ। ଏ ନରହତ୍ୟାକାରୀ ମନ୍ତ୍ରୀ କି ଏ ପଦ୍ମପୁର ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି, କୌଣସି ପଦ୍ମପୁର ମାଟି କି ଏ ନରହତ୍ୟାକାରୀ ମନ୍ତ୍ରୀମାନେ ଭକୁଆ ଭାବିଛନ୍ତି କି ବୋକା ବନେଇ ଏଠୁ ଭୋଟ ନେଇ ପୁଣି ଏଠି ଯେଉଁଭଳି ଭାବରେ ସାରା ରାଜ୍ୟରେ ନରହତ୍ୟା କରୁଛନ୍ତି, ସେ ଭାବିଛନ୍ତି ସେ ଚାଲ ଏଠି ଚଲେଇବେ, କେବେ ଆଜ୍ଞା ପଦ୍ମପୁରବାସୀ ଶୁଣିବେ ନାହିଁ।